ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା, ଆପଣମାନଙ୍କ ପାଖକୁ ପୁଣି ଏକ ନୂଆ ରେସିପି ନେଇକି ଆଜି ଆସିଯାଇଛି। ତ ଚାଲନ୍ତୁ, ଏବେ ଏକ ନୂଆ ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ଫାଷ୍ଟ ଆମେ ତିନିଟା ଅଣ୍ଡା ଆଉ ତିନୋଟି ପିଆଜ ନେଇଯିବା। ତ ଅଣ୍ଡା ତିନିଟାକୁ ଭାଙ୍ଗିକି ଗୋଟେ ପାତ୍ରରେ ସେଥିରେ ଟିକେ ଲୁଣ ଦେଇକି ତାକୁ ଭଲସେ ଫେଣ୍ଟିକି, ଯେଉଁ ପିଆଜରୁ ଆମ ସେ ଭିତର ଗୁଡ଼ା ବାହାର କରିଦେଇଥିବା, ସେଥିରେ ସେ ଅଣ୍ଡାକୁ ଦେଇକିନା ଆମେ ଗୋଟେ ପ୍ୟାନ୍ରେ ତେଲ ଦେଇକି ତାକୁ ଦୁଇପଟ ଯାକ ଭଲସେ ଭାଜିଦେବା। ଫାଷ୍ଟ ତାକୁ ଭାଜିକି ଗୋଟେ ପାତ୍ରକୁ ବାହାର କରିଦେବା। ବାହାର କରିକି ଏବେ କଞ୍ଚା ଟମାଟୋ, ପିଆଜ, ଲଙ୍କା, ସୋରିଷ ତେଲ, ଗୋଟା ମସଲା ସବୁ ପ୍ୟାନ୍ରେ ଦେଇକିନା ତାକୁ ଭଲସେ ପୁରା ଭାଜିଦେବା। ତ ତା ଉପରେ ଅଦା ରସୁଣ ପେଷ୍ଟ ଦେଇଦେବା, କଞ୍ଚା ଟମାଟୋ ବି ଦେଇଦେବା। ତାକୁ ପୁଣି ଭଲ ଭାବେ ମସଲାଟାକୁ କଷିଦେବା। ଟିକେ କଷିଲା ପରେ ଏବେ ହଳଦୀ ପାଉଡ଼ର, ଲଙ୍କା, ଲୁଣ, ଗରମ ମସଲା ସବୁ ଦେଇକିନା ସେଥିରେ ପୁଣି ତାକୁ ଭଲସେ ଆଉ ଟିକେ କଷିବା ପାଇଁ ଛାଡ଼ିଦେବା। ତ ଟିକେ ଭଲସେ କଷିଲା ପରେ ସେଥିରେ ଟିକେ ପାଣି ଦେଇଦେବା। ତ ପାଣି ଗରମ ହେଲା ପରେ ଯେଉଁ ଭାଜିକି ଆମେ ଅଣ୍ଡା ଆଉ ପିଆଜକୁ ରଖିଥିଲେ, ସେଥିରେ ଗୋଟେ ଗୋଟେ ଦେଇଦେବା। ତ ଏବେ ଦେଖନ୍ତୁ, ଦେଇ ଦେଇକି ତାକୁ 2-4 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ପୁଣି ଏପଟ ସେପଟ ପଲଟେଇ ଦେବା ତାକୁ ଟିକେ। ତ ଏବେ ଆମର ପ୍ରସ୍ତୁତ ହେଇସାରିଛି ଏଗ୍ ଅନିଅନ୍ କରି। ତ ଅଣ୍ଡା ଆଉ ପିଆଜରେ ବହୁତ ସୁନ୍ଦର ଟେଷ୍ଟି ରେସିପିଟିଏ। ତ ଆପଣମାନେ ବି ଏମିତି ବନାଇକି ଘରେ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।